ପିଲାମାନେ ଆଜି ଆମେ ଏକ ନୂଆ କାହାଣୀ ଶୁଣିବା। କାହାଣୀଟିର ନାଁ ହେଉଛି ବକାସୁର ବଧ। ଶ୍ରୀକୃଷ୍ଣ ଭଗବାନ ଦିନେ ସାଙ୍ଗମାନଙ୍କ ସହିତ ଗାଈ ଚରାଇବାକୁ ବଣକୁ ଯାଇଥିଲେ। ଗାଈମାନେ ବଣରେ ବୁଲି ବୁଲି ଘାସ ଓ ଡାଳପତ୍ର ଖାଉଥାନ୍ତି। ଠିକ୍ ଏହି ସମୟରେ ତାଙ୍କର ଜଣେ ସାଙ୍ଗକୁ ଶୋଷ ଲାଗିଲା। ଶ୍ରୀକୃଷ୍ଣ କହିଲେ, ଏହି ପାଖରେ ତ ପାଣି ନାହିଁ, ଚାଲ ଆଗ ବଣକୁ ଯିବା। ସେଠାରେ ଗୋଟିଏ ବଡ଼ ପୋଖରୀ ଅଛି। ସେହି ପୋଖରୀର ମିଠା ପାଣି ଆମେ ସମସ୍ତେ ପିଇ ଆସିବା। ସମସ୍ତେ ଖୁସିରେ ଚାଲି ଚାଲି ପୋଖରୀ ପାଖରେ ପହଞ୍ଚିଗଲେ। ସେମାନେ ସେଠାରେ ଦେଖିଲେ ବଡ଼ ବଗଟାଏ ଚୁପଚାପ ଠିଆ ହୋଇଛି। ତାର ଲମ୍ବା ଥଣ୍ଟ ଓ ବଡ଼ ବଡ଼ ଡେଣା। ସେ ଶ୍ରୀକୃଷ୍ଣଙ୍କୁ ଦେଖୁଥାଏ। ସାଙ୍ଗମାନେ ଡରିଗଲେ। କହିଲେ, ଆରେ କୃଷ୍ଣ, ଆମେ ତ କେବେ ଏତେ ବଡ଼ ବଗ ଦେଖିନଥିଲେ। ଦେଖିଲେ ଡର ଲାଗୁଛି, ଚାଲ ପାଣି ନ ପିଇ ଫେରିଯିବା। ଶ୍ରୀକୃଷ୍ଣ କହିଲେ, ସେ ବଗ କ'ଣ କରିବ, ଚାଲ ସମସ୍ତେ ପାଣି ପିଇ ଆସିବା। ସମସ୍ତେ ଗଲେ, ପାଣି ପିଇ ଫେରିଲେ। ଶ୍ରୀକୃଷ୍ଣ ନ ଫେରି ସେଠାରେ ଠିଆ ହୋଇ ରହିଲେ। ସାଙ୍ଗମାନେ ପଚାରିଲେ, କ'ଣ ପାଇଁ ସେଠାରେ ଠିଆ ହେଲୁ? ସେ କହିଲେ, ଏ ବଗର କେହି ସାଙ୍ଗ ନାହାନ୍ତି, ସେ ମନ ଦୁଃଖରେ ଠିଆ ହୋଇଛି। ମୁଁ ଯାଉଛି ତା ସହିତ ଖେଳିବି, ମଜା କରିବି, ତା ମନ ଖୁସି ହୋଇଯିବ। ସାଙ୍ଗମାନେ ହସିଲେ, କହିଲେ, ବଗ ତୋ କଥା କହିପାରିବନି, ବଗର ତ ହାତ ନାହିଁ, ସେ କ'ଣ ତୋ ସହିତ ମଜା କରିବ? ଶ୍ରୀକୃଷ୍ଣ କହିଲେ, ତୁମେ ଏଠି ବସି ଦେଖ ମୁଁ କେମିତି ମଜା କରୁଛି। ଶ୍ରୀକୃଷ୍ଣ ଧୀରେ ଧୀରେ ବଗ ପାଖକୁ ଚାଲିଲେ। ବଗ ବି ଧୀରେ ଧୀରେ ଶ୍ରୀକୃଷ୍ଣ ଆଡ଼କୁ ଆସିଲା ଓ ବଡ଼ ଆଁ କରି କୃଷ୍ଣଙ୍କୁ ଗିଳିଦେଲା। ଶ୍ରୀକୃଷ୍ଣ ସାଙ୍ଗମାନେ ଖୋଜି ଖୋଜି ପାଇଲେ ନାହିଁ। ମନ ଦୁଃଖରେ କାନ୍ଦିବାକୁ ଲାଗିଲେ। ବଗ ପେଟରେ ଶ୍ରୀକୃଷ୍ଣ ରହି ସବୁ ଜାଣିପାରିଲେ। ତାପରେ ଧୀରେ ଧୀରେ ହାତ ଗୋଡ଼ ହଲାଇଲେ। ବଗ ଶ୍ରୀକୃଷ୍ଣଙ୍କୁ ପେଟ ଭିତରେ ରଖିପାରିଲା ନାହିଁ, ବାହାରକୁ ବାହାର କରିଦେଲା। ସାଙ୍ଗମାନେ ତାଙ୍କୁ ଧରି ପକାଇ କହିଲେ, ଚାଲ ଏଥର ଘରକୁ ପଳାଇବା। ଶ୍ରୀକୃଷ୍ଣ ବୁଝାଇଲେ, ବଗ ମୋତେ ଗିଳିଥିଲା, ତୁମେ କାନ୍ଦିଲ ବୋଲି ସେ ମୋତେ ଛାଡ଼ିଦେଲା। ତାର ମନ ଖୁସି ହୋଇନାହିଁ, ତେଣୁ ସେ ମୋତେ ଆଉ ଥରେ ଗିଳିବ। ଗିଳିଲେ ତା ମନ ଖୁସି ହେବ। ତାପରେ ଆମେ ଘରକୁ ପଳାଇଯିବା। ଦ୍ୱିତୀୟ ଥର ପାଇଁ ସେ ବଗ ପାଖକୁ ଗଲେ। ବଗ ବଡ଼ ଆଁ କରି ଆସିଲା। ଏହି ସମୟରେ ସେ ଥଣ୍ଟକୁ ଦୁଇ ହାତରେ ଧରି ଦେଇ ତଳ ଥଣ୍ଟରେ ଦୁଇ ପାଦକୁ ଥୋଇଲେ। ଉପର ଥଣ୍ଟକୁ ଧୀରେ ଧୀରେ ଉପରକୁ ଉଠାଇଲେ। ବଗର ପାଟି ଚିରିଗଲା। ତା ପାଟିରୁ ରକ୍ତ ବାହାରିଲା। ଶେଷରେ ମରିଗଲା। ସାଙ୍ଗମାନେ ପଚାରିଲେ, ସେ ବଗକୁ କାହିଁକି ମାରିଲୁ? ଶ୍ରୀକୃଷ୍ଣ କହିଲେ, ସେ ବଗ ନୁହେଁ, ଗୋଟିଏ ଅସୁର। ତାର ନାମ ବକାସୁର, ତେଣୁ ତାକୁ ମାରିଦେଲି। ଧନ୍ୟବାଦ।